ଓଡ଼ିଶାର ଯୁବମାନସର ପ୍ରତୀକ ଭାବେ ପରିଚିତ ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିବସକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମଗ୍ର ରାଜ୍ୟରେ ପାଳନ କରାଯାଉଛି। ଏହି କ୍ରମରେ ବାଲେଶ୍ୱରଠାରେ ବିଜେପି ସଦର ନିର୍ବାଚନ ମଣ୍ଡଳୀ ଶାଖା ପକ୍ଷରୁ ସ୍ଥାନୀୟ ରାଣୀପାଟଣାସ୍ଥିତ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଶ୍ରୀ ପ୍ରଧାନଙ୍କର ଜନ୍ମଦିବସ ପାଳନ କରାଯାଇଥିବା ଲକ୍ଷ୍ୟ କରାଯାଇଥିଲା। ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇଥିଲେ। ଏଥିରେ ଶ୍ରୀ ଦତ୍ତ ବିଦ୍ୟାଳୟର ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ଗହଣରେ ଓଡ଼ିଆ ସଂସ୍କୃତିର ପରିଚୟକ ପୋଡ଼ପିଠା କାଟି ଶ୍ରୀ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଜନ୍ମଦିବସର ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶାର ବିକାଶରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନଙ୍କର ଅବଦାନ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଏଥିସହିତ ସମଗ୍ର ଦେଶରେ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ବିଭିନ୍ନ ବିଭାଗର ଦାୟିତ୍ୱ ନିର୍ବାହ ସହ ରାଷ୍ଟ୍ର ସେବା ପାଇଁ ସମର୍ପିତ ଶ୍ରୀ ପ୍ରଧାନ ଆମ ସମସ୍ତଙ୍କୁ ପ୍ରେରଣା ଦେଇ ଚାଲିଛନ୍ତି ବୋଲି ବିଧାୟକ ଶ୍ରୀ ଦତ୍ତ କହିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ପ୍ରଧାନଙ୍କର ସରଳ, ସୁସ୍ଥ ତଥା ନିରାମୟ ଜୀବନ ପ୍ରଦାନ ସହ ରାଷ୍ଟ୍ର ସେବା ନିର୍ମିତ ତାଙ୍କର ଚଲାପଥ କୁସୁମିତ କରିବା ନିମନ୍ତେ ପ୍ରାର୍ଥନା କରିଥିଲେ। ତାଙ୍କର ଦୀର୍ଘ ରାଜନୈତିକ ଜୀବନରେ ଓଡ଼ିଶାରେ ଅସୀମିତ ବିକାଶ କାର୍ଯ୍ୟ ସମ୍ପନ୍ନ ହେଉ ବୋଲି ବିଧାୟକ ଶ୍ରୀ ଦତ୍ତ କାମନା କରିଥିଲେ। ଆଜି ଓଡ଼ିଶାରେ ଜଣେ ଯୁବ ମାନସର ପ୍ରତୀକ, ଓଡ଼ିଶାର ଗର୍ବ, ଓଡ଼ିଆ ଲୋକ ହିସାବରେ ଯିଏ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କର ସଫଳ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଆ ଭାବରେ, ସେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଆଜି ଜନ୍ମଦିନ। ତେଣୁ ଆଜି ଏଇଠି ଆମେ ରାଣୀପାଟଣାରେ, ସେ ଯେହେତୁ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ, ସେଇ କୁନି କୁନି ପିଲାମାନଙ୍କ ସହିତ, ତାଙ୍କର ଯିଏ ଅତି ଘନିଷ୍ଠ ପ୍ରିୟ କୁନି କୁନି ପିଲା, ସେଇମାନଙ୍କ ସହିତ, ଦୃଷ୍ଟିବାଧିତ ପିଲାମାନଙ୍କ ସହିତ ଆମେ ଏଇଠି ପୋଡ଼ ପିଠା କାଟିକି ତାଙ୍କର ଜନ୍ମଦିନ ପାଳନ କଲୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ସାମୂହିକ ପ୍ରାର୍ଥନା ମଧ୍ୟ କଲୁ କି ତାଙ୍କୁ ଦୀର୍ଘାୟୁ କରନ୍ତୁ ପ୍ରଭୁ, ଲମ୍ବା ଆୟୁ ଦିଅନ୍ତୁ, ସୁସ୍ଥ ରଖନ୍ତୁ, ନିରାମୟ ରଖନ୍ତୁ। ଆଉ ଯେଉଁଭଳି ଭାବରେ ଦେଶର ବିକାଶ, ଓଡ଼ିଶାର ବିକାଶ ଏବଂ ସାମାଜିକ ମଙ୍ଗଳ କାମ ପାଇଁ ସେ ଯେଉଁଭଳି ଭାବରେ ବ୍ରତୀ ଅଛନ୍ତି, ସେମିତି ସେ ବ୍ରତୀ ହେଇକି ଥାଆନ୍ତୁ। ତାଙ୍କୁ ଲମ୍ବା ସମୟ ଆମେ ଶାସନରେ ଦେଖୁ, ଲୋକମାନଙ୍କର ସେବା ସେ ଏମିତି କରିଥାନ୍ତୁ। ଆଜି ଦିନରେ ତାଙ୍କର ଦୀର୍ଘାୟୁ କାମନା କରୁଛେ। ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ପରିବାର ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଦୀର୍ଘାୟୁ କାମନା କରି, ତାଙ୍କର ଚଲାପଥ କୁସୁମିତ ହେଉ ଏ ପ୍ରକାର ପ୍ରାର୍ଥନା କରି ଆଜି ଏ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଯେହେତୁ ସେ ସବୁବେଳେ କୁନି ପିଲାଙ୍କୁ ଅନେକ ଭଲ ପାଆନ୍ତି, ଏ କୁନି ପିଲାଙ୍କୁ ଆମେ କିଛି ଷ୍ଟଡି ମେଟେରିଆଲ ବ୍ୟାଗ୍ କିଛି ତାଙ୍କୁ ପ୍ରଦାନ କଲୁ। ତେଣୁ ଏତିକି କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କି ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଏଇଭଳି ଭାବରେ ଓଡ଼ିଶାର ବିକାଶ ପାଇଁ ବ୍ରତୀ ରୁହନ୍ତୁ। ପରେ ବିଧାୟକ ଶ୍ରୀ ଦତ୍ତ ଓ ଦଳୀୟ କର୍ମକର୍ତ୍ତାମାନେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଉପକରଣ ସହ ସ୍କୁଲ ବ୍ୟାଗ୍ ପ୍ରଦାନ କରିଥିଲେ। ଏହି ଅବସରରେ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଆକର୍ଷଣୀୟ ଜନ୍ମଦିବସ ସଙ୍ଗୀତ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ପରଶୁରାମ ବେହେରା, ଗୌରାଙ୍ଗ ଦାସ, ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ଚିତ୍ତରଞ୍ଜନ ପଣ୍ଡା, ସର୍ବେଶ୍ୱର ମହାନ୍ତି, ଅନନ୍ତ ନାୟକ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ନିତ୍ୟଗୋପାଳ ସିଂ, ସସ୍ମିତା ନାଥ, ଗୌରୀ ଦାସ, ଭାରତୀ ପାତ୍ର, ଉପେନ୍ଦ୍ର ଶତପଥୀ, ଜୟପ୍ରକାଶ ଦାସ, ମନୋହର ପେରିୱାଲ, ସର୍ବେଶ୍ୱର ପାତ୍ର, ବିକାଶ ପାଢ଼ୀ, ପ୍ରବୀର ଶଙ୍କର ଦାସ, ରାଜେନ୍ଦ୍ର ଚାଟାର୍ଜୀ, ଧୀରଜ ମହାନ୍ତି, ସୌଭାଗ୍ୟମାନ ନାୟକ, ପବନ କମିଳା, ଦୁର୍ଗା ପ୍ରସନ୍ନ ବେହେରା, ସୌମ୍ୟଶଙ୍କର ଦାସ, ବିଜୟ ପୃଷ୍ଟି, କାହ୍ନୁ ମହାଳିକ, ରାକେଶ ପାଢ଼ୀ, ପିଣ୍ଟୁ ପାଣିଗ୍ରାହୀ, ଶ୍ରୀହରି ଶୁକ୍ଳା, ମହେଶ ସିଂ ପ୍ରମୁଖଙ୍କ ସହ ଦଳର କର୍ମୀ ଉପସ୍ଥିତ ଥିଲେ। ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସାହୁଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।